ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ୟୁଏସଡିଟି କିପରି ଆମେ ଆଜି ସେଲ୍ କରିବା ତା ବିଷୟରେ ଜାଣିବା। ବହୁତ ସହଜ ହେଲା। ଚାଲନ୍ତୁ, ଆପଣ ଦେଖୁଛନ୍ତି ଏଇଟା ବାଇନାନ୍ସ ଆପ୍। ଫ୍ରଣ୍ଟରେ ଆପଣ ନମ୍ବର ଦେବେ, ଇମେଲ୍ ଦେବେ। କିପରି ଓପନ୍ କରିବେ? କିଛି ନାହିଁ, ପ୍ଲେ ଷ୍ଟୋର୍ ଯିବେ, ଏବେ ବାଇନାନ୍ସ ଆପ୍ ଇନଷ୍ଟଲ୍ କରିବେ। କଲା ପରେ, ଓପନ୍ କଲା ପରେ ମୋବାଇଲ୍ ନମ୍ବର, ଇମେଲ୍ ଆଉ କେୱାଇସି ଦ୍ୱାରା ଭେରିଫିକେସନ୍ କରିଦେବେ। କରିସାରିଲା ପରେ ଆସିବେ ପେଜ୍କୁ। ନେକ୍ସଟ ଏଡ୍ ଫଣ୍ଡକୁ ଯିବେ। କଲା ପରେ ବାଇ ଟୁ ଆଇନ ପି ଟୁ ପିକୁ ଯିବେ। ଆମେ ୟୁଏସଡି ସେଲ୍ କରିବା। ବାଇ ବାଇ ତ ଭିଡ଼ିଓ ଅଛି, ଦେଖିନେବେ। ସେଲ୍ କରିବା ତ ଦେଖାଉଛୁ ସେଲ୍, ବାଏ ସେଲ୍, ସେଲ୍କୁ ମାରିବେ। ମାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖାଉଛୁ, ଯେଉଁଠି ଯାଇଥିଲେ ବାଇରେ ସେଇଠି ପୁଣି ଯିବେ। ଯାଇକି ଏଇଠି ମାରିବେ। 5000 ଟଙ୍କା ମୁଁ ସେଲ୍ କରିବା, 5000 ସେଲ୍ ମାରିବେ। ତ କନଫର୍ମ ମାରିବେ। କନଫର୍ମ ମାରିଲା ପରେ ସବୁ ଯେତିକ ସେଲ୍ର ସବୁ ଆସିଯିବେ ହେଲା। ତ ମୋ ହିସାବରେ ଡିଜିଟାଲ୍ ଇ ରୁପି ସେଲ୍ କରିବାଟା ଭଲ ହେବ, ବହୁତ ସେଫ୍ ହେଲା। ତ ଡିଜିଟାଲ୍ ଇ ରୁପି ଏଇଠି ପୁଣି ଯଦି ଆପଣ ଚାହାନ୍ତି ଡିଜିଟାଲ୍ ଇ ରୁପି ସେଲ୍ କରିବା ପାଇଁ, ତ ରାଇଟ୍ ସାଇଡ଼୍ରେ ଯେଉଁଠି ଯାଇଥିଲେ ସେଇଠି ପୁଣି ଯିବେ ଏବଂ ତଳକୁ କଲା ପରେ ଦେଖିବେ ଲେଖା ହେଇଛି ଡିଜିଟାଲ୍ ଇ ରୁପି। ଉପରେ ଟଚ୍ କରିବେ, କନଫର୍ମ ବଟନ୍ ମାରିଦେବେ। ଡିଜିଟାଲ୍ ଇ ରୁପି ଯେକୌଣସି ଆପଣ ସେଲ୍ କରିପାରିବେ। ସେଲ୍କୁ ଯିବେ, ଆମାଉଣ୍ଟ ବାଲାନ୍ସ ନେଇ ବାଲାନ୍ସ ନେଇ ଆମାଉଣ୍ଟ ମାରିଦେବେ। ତେଣୁ place to place order ମାରିଲା ପରେ ଆପଣ ଆକାଉଣ୍ଟକୁ ଯେତିକି ବାଲାନ୍ସଟା ସେଲ୍ ହେଇଯିବ। ତେଣୁ ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।